ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ବ୍ରାହ୍ମଣୀପାଲି ଗାଁର ସୁଧୀର ବାଗ ବିକଳାଙ୍ଗ ଭତ୍ତା ନ ପାଇବାରୁ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। 2011 ମସିହାରେ ଗୋଟିଏ ଟ୍ରାକ୍ଟର ଦୁର୍ଘଟଣାରେ ସୁଧୀର ବାଗ ତାଙ୍କ ବାମ ହାତ ସବୁଦିନ ପାଇଁ ହରାଇଥିଲେ। ଆଜିକୁ 3 ବର୍ଷ ହେଲାଣି ସେ ବିକଳାଙ୍ଗ ହେବାର, କିନ୍ତୁ ବିକଳାଙ୍ଗ ଭତ୍ତାରୁ ସେ ବଞ୍ଚିତ ଅଛନ୍ତି। ତୁମର ଏଇ ଆକ୍ସିଡେଣ୍ଟ ହେବାର କେତେ ଦିନ ହେଲାନ? 3 ବର୍ଷ ହେବା। ତୁମର ପାଖେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି କି ନାହିଁ? ହଁ ଅଛି। ହ୍ୟାଣ୍ଡିକ୍ୟାପ୍ ଗୋଟେ ଭତ୍ତାଟେ ମିଳିଛି ଆମର ପଞ୍ଚାୟତ ତରଫରୁ, ତୁମେ ସେ ବିଷୟରେ ଜାଣିଛ? ହଁ ହଁ ବୋଲେ ତୁମେ ସେଥିଲାଗି ଆପ୍ଲାଏ କରିଛ କି ନାହିଁ? ହଁ ହଁ। କେତେ ଦିନ ହେଲାନ, କି ବର୍ଷ କି ମାସ ହେଲାନ? ଏଇଟା 2 ବର୍ଷ ହେଲାନ। ତାଙ୍କର ଆକ୍ସିଡେଣ୍ଟ କଲେ କାଁ କାଁ ଅସୁବିଧା ହେଉଛି? ଆମେ ମାଇ ପିଡ଼ା ସବ ଯୁଗେ ଦୁଃଖେ ପଲେ ଆଜ୍ଞା, ପଇସା ଟିନି କିଛି ନେଇ, ଆମେ କେନୁ କାଁ ବେମାର କଲେ ବି ଡକ୍ଟର ସୁବିଧା ବି ନେଇ ପାଇବା। ତାହାରୁ ଖାନା ପିନା ବି ଆମର ଟିକେ ଅଭାବ, କେନୁ ପୋଷେ ପାଲେ ଯାଏ ନିଜେ ସକତ କରିକି କେ ନେଇ ଯିବି ବୋଲେ ମୁଁ ପୋଷେ ଆଣିଲେ ଯା ଖାଉଛୁ। ଏକରେ ଦେଖୁଛ ଆମର ଘର ବି ନେଇ, କେନ୍ ହାତ ଅଛେ କି ଗୋଡ଼ ଅଛେ ଯେ କେନ୍ ଖପରଟେ ହେଲେ କାଣା କରିପାରିବେ କେ, ଘର ବି ନେଇ। ବୋଲେ ସରକାର କେ ତୁମେ ତାନୁ କାଣା ଚାହୁଁଛ? ତା ମାନେ ଆଜ କରୁଛ ଇହା ଚିନି ଯାହା ଦେ ଭତ୍ତା ଚାହୁଁଛୁ ଆଜ୍ଞା, କାର୍ଡ ଚାହୁଁଛୁ, ଘର ଚାହୁଁଛୁ। ମୁଁ ଆପଣମାନଙ୍କୁ ଅପିଲ କରୁଛି ଯେ ଲୋଇସିଆ ବ୍ଲକର ବିଡ଼ିଓ ମିଷ୍ଟର ପିୟୁଷ ଲୋହାନଙ୍କୁ 8908269975 ନମ୍ବରରେ କଲ୍ କରି ଚାପ ସୃଷ୍ଟି କରନ୍ତୁ। କାରଣ ସୁଧୀର ବାଗ ବିକଳାଙ୍ଗ ଭତ୍ତା ପାଇଲେ ତାର ପରିବାର କିଛି ଅସୁବିଧାରୁ ଦୂର ହୋଇପାରିବେ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।